ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସୋମନାଥ ବ୍ରତ ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଦଶହରା ପର୍ଯ୍ୟନ୍ତ ଏହି ବ୍ରତ କରାଯାଇଥାଏ। ଦଶହରା ଦିନ ପୂଜାର ଉଦଯାପନା କରାଯାଇଥାଏ। ସାଧାରଣତଃ ଓଡ଼ିଶାର ଗାଁ ଗହଳି ମାନଙ୍କରେ ଏହି ପର୍ବ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରିଥାନ୍ତି। ଆପଣମାନେ ତ ସୋମନାଥ ବ୍ରତ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ସୋମନାଥ ବ୍ରତ କାହିଁକି ପାଳନ କରାଯାଏ, କ'ଣ ପାଇଁ କରାଯାଏ, କେବେଠାରୁ ଏହି ବ୍ରତର ଆରମ୍ଭ ହୋଇଥିଲା, ସୋମନାଥ ନାମକରଣ କିପରି ହୋଇଥିଲା, ଏହାର ଲୋକକଥା କ'ଣ? ଚାଲନ୍ତୁ ଜାଣିବା ସୋମନାଥ ବ୍ରତର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଏହି ପୂଜାର ଆରାଧ୍ୟ ଦେବତା ହେଉଛନ୍ତି ସୋମନାଥ ବା ଶିବଶଙ୍କର। ଏହି ବ୍ରତଟି ପ୍ରଭୁ ଶିବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏହି ବ୍ରତରେ ପ୍ରଭୁ ଶିବ ହେଉଛନ୍ତି ବକ୍ତା ଓ ମାତା ପାର୍ବତୀ ହେଉଛନ୍ତି ଶ୍ରୋତା। ବୋହୂମାନେ ସକାଳୁ ଉଠି ଅପମାରଙ୍ଗ କାଠିରେ ଦାନ୍ତ ଘଷି ହଳଦୀ ବା ମେଥି ବଟା ଲଗାଇ ସ୍ନାନ କରନ୍ତି। 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ଘଣ୍ଟି ଦେଇ ବ୍ରତ ପୂଜାରେ ଲଗାଯାଏ ଓ ପିଲାଙ୍କ ସୁଖ ସମୃଦ୍ଧି ପାଇଁ କାମନା କରାଯାଏ। ଏହି ବ୍ରତ ଧାରଣ କରିବା ସମୟରେ ସୋମନାଥ, ଗଙ୍ଗାଧର, ବିରୂପାକ୍ଷ, ନୀଳକଣ୍ଠ, ଚନ୍ଦ୍ରଶେଖର, ବୃଷଧ୍ୱଜ, ତ୍ରିଲୋଚନ, ଜଟାଧାରୀ, ମହାଦୀପ ଆଦି ଶିବ ନାମ ଜପ କରିଥାନ୍ତି। ସୋମନାଥ ନାମକରଣ କିପରି ହୋଇଥିଲା? ଶିବ ପୁରାଣରୁ ଜଣାଯାଏ, ପ୍ରଜାପତି ଦକ୍ଷ ନିଜ ସତୀଶଣ କନ୍ୟାଙ୍କ ସହ ଚନ୍ଦ୍ରକୁ ବିବାହ ଦେଇଥିଲେ। କିନ୍ତୁ ଚନ୍ଦ୍ର ରୋହିଣୀ ଛଡ଼ା ଆଉ କାହାକୁ ଭଲ ଦୃଷ୍ଟିରେ ଦେଖୁନଥିଲେ। ଥରେ କନ୍ୟାମାନେ ଦକ୍ଷ ପ୍ରଜାପତିଙ୍କୁ ଯାଇ ଏହି କଥା କହିଲେ। ଫଳସ୍ୱରୂପ ଦକ୍ଷ ନିଜେ ଆସି ଚନ୍ଦ୍ରକୁ ବୁଝେଇଲେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ପାଇଁ। ଚନ୍ଦ୍ର ଏଥିରେ ରାଜି ହୋଇଗଲେ, କିନ୍ତୁ ରୋହିଣୀଙ୍କ ପ୍ରତି ତାଙ୍କ ଦୁର୍ବଳତା ଥିବାରୁ ସେ ପୁଣି ରୋହିଣୀଙ୍କୁ ଆଖି ପଲକରେ ରଖି ଅନ୍ୟମାନଙ୍କୁ ଦୂରେଇ ଦେଲେ। ଏକଥା ସମସ୍ତ ଝିଅମାନେ ଯାଇ ପିତା ଦକ୍ଷଙ୍କୁ କହିଲେ। ଏହାପରେ ଦକ୍ଷ ପ୍ରଜାପତି ଚନ୍ଦ୍ରକୁ ଅଭିଶାପ ଦେଲେ ତାଙ୍କ ଦେହର ସୌମ୍ୟ ରୂପକୁ କଳାହରଣରେ ପରିଣତ ପାଇଁ। ଚନ୍ଦ୍ରଙ୍କ କଳାକ୍ଷୟ ହେବାରୁ ଅନ୍ୟ ଦେବତାଗଣ ଦୁଃଖ ପ୍ରକାଶ କଲେ ଏବଂ ଏହାର ଉପାୟ ଚିନ୍ତା କଲେ। ବ୍ରହ୍ମାଙ୍କ ପରାମର୍ଶ କ୍ରମେ ଚନ୍ଦ୍ର ଗୁଜୁରାଟର ପ୍ରବାସ କ୍ଷେତ୍ରରେ ଲୁକାୟିତ ଭାବେ ଥିବା ଜ୍ୟୋତିର୍ଲିଙ୍ଗକୁ ପୂଜା କଲେ। ଫଳସ୍ୱରୂପ ମହାଦେବ ଚନ୍ଦ୍ରର କଳାକୁ କ୍ଷୟ କରିଦେଲେ ଓ ଏହାର କ୍ଷୟ ଓ ବୃଦ୍ଧି ଘଟିବା ନିୟମ କଲେ। ଏଥିପାଇଁ ଅମାବାସ୍ୟା ଓ ପୂର୍ଣ୍ଣିମା ହୋଇଥାଏ। ଚନ୍ଦ୍ର ଶିବଙ୍କ ପୂଜକ ହେତୁ ତାଙ୍କ ନାମରେ ବିଖ୍ୟାତ ହୋଇଥିଲା। ତେଣୁ ସେହି ଜ୍ୟୋତିର୍ଲିଙ୍ଗକୁ ଜ୍ୟୋତିର୍ଲିଙ୍ଗ ସୋମେଶ୍ୱର ବା ସୋମନାଥ ବୋଲି ରଖାଯାଇଥିଲା। ସୋମନାଥ ବ୍ରତ କଥା। ମାଳବ ଦେଶର ପାଟଳୀ ନଗରର ମହାପରାକ୍ରମୀ ରାଜା ବୀର ବିକ୍ରମ ରାଜତ୍ୱ କରିଥିଲେ। ରାଜାଙ୍କର ସେନା, ଅଶ୍ୱରୋହୀ, ଗଜାରୋହୀ, ସୈନିକ, କାପୁଡ଼ିଆ ଆଦି ଥିଲେ। 52 କୋଟି ଭଣ୍ଡାରରେ ପରିପୂର୍ଣ୍ଣ ରାଜାଙ୍କର ନଅର ରାଜା ନଅରରେ 84 ହାଟ ବସଉଥିଲେ। ଏକଦା କାପୁଡ଼ିଆମାନେ ସୋମନାଥ ଦର୍ଶନ ସାରି ଫେରିବା ବେଳେ ରାଜାଙ୍କୁ ଦର୍ଶନ କଲେ। ରାଜା ମଧ୍ୟ ସେମାନଙ୍କ ପାଇଁ ଅନେକ ଆତିଥ୍ୟ ପ୍ରଦାନ କଲେ ଓ ଶେଷକୁ ତାମ୍ବୁଳ ପ୍ରଦାନ କଲେ। ସେମାନେ କହିଲେ, ତାମ୍ବୁଳର ପ୍ରୟୋଜନ ନାହିଁ, କାରଣ ଆମେ ଦିଅଁ ଦର୍ଶନରେ ଆସିଥିଲୁ। ତେଣୁ ରାଜା ଅନ୍ୟ ଦ୍ରବ୍ୟ ପ୍ରଦାନ କଲେ। ଅତିଥିମାନେ ରାଜାଙ୍କୁ କୃତଜ୍ଞତା ଜଣାଇଲେ ଓ ରାଜାଙ୍କର ବହୁତ ପ୍ରଶଂସା କଲେ। ରାଜା ତଥା ରାଜ୍ୟର ହିତ ପାଇଁ ସୋମନାଥ ବ୍ରତ କରିବାର ପ୍ରେରଣା ଦେଲେ। ରାଜା ନିଜ ବୀରତ୍ୱ ଓ ଧନର ଗର୍ବ ପାଇଁ ଏକଥାକୁ ନାପସନ୍ଦ କଲେ। ରାଜା କହିଲେ, ମୁଁ ଯଦି ଏ ବ୍ରତ କରେ ମୋର ନିନ୍ଦା ହେବ। ସମସ୍ତେ କହିବେ ରାଜାଙ୍କର ଅଭାବ ଅଛି ବୋଲି ରାଜା ବ୍ରତ କରୁଛନ୍ତି। ମୋତେ ଭିକାରୀ ବୋଲି କହିବେ। ବ୍ରତକୁ ନିନ୍ଦା କରିବାରୁ କାପୁଡ଼ିଆଙ୍କ ମୁହଁ ଶୁଖିଗଲା। ସେମାନେ ନିରୁପାୟ ହୋଇ ଫେରିଗଲେ। ବ୍ରତ ନିନ୍ଦା ହେବାରୁ ମହାଦେବଙ୍କର କୋପ ରାଜାଙ୍କ ଉପରେ ପଡ଼ିଲା। ରାଜାଙ୍କୁ କୁଷ୍ଠ ହୋଇଗଲା। ସେ ରାଣୀମାନଙ୍କର ଦାୟିତ୍ୱ ମନ୍ତ୍ରୀକୁ ଦେଇ ଦେଶାନ୍ତର ହେଲେ। ଫଳସ୍ୱରୂପ ଧନ ରତ୍ନ ଚୋରି ହୋଇଗଲା, ଦରିଦ୍ରତା ବଢ଼ିଲା। ସେ ଖାଇବାକୁ ମଧ୍ୟ ପାଇଲେନି। ରାଜାପୁତ୍ର ଭିକ୍ଷା କରି ବାପାଙ୍କୁ ପଶିଲେ। ରାଜାଙ୍କର ହାତ ଗୋଡ଼ କୁଷ୍ଠ ପ୍ରଭାବରେ ଛିଣ୍ଡିବାକୁ ଲାଗିଲା। ମନ୍ତ୍ରୀମାନେ ରାଜ ଉଆସରେ ରହିଲେ। ରାଣୀମାନେ ସୂତା କାଟି ପର ଘରେ କାମ କରି ଚଳିଲେ। ପରବର୍ଷ କାପୁଡ଼ିଆମାନେ ପୁଣି ଥରେ ସୋମନାଥଙ୍କୁ ଦର୍ଶନ କରିବାକୁ ଆସିଲେ। ଲୋକଙ୍କ ଠାରୁ ରାଜାଙ୍କ ବିଷୟରେ ସବୁ ଶୁଣି ବ୍ୟଥିତ ହେଲେ ଏବଂ ସୋମନାଥ ବ୍ରତ ନିନ୍ଦା କରିବାରୁ ଏପରି ହେଲା ବୋଲି କହିଲେ। ଏହି ସବୁ କଥା କହିବା ବେଳେ ରାଜା ଝିଅ ଶୁଣି ରାଣୀଙ୍କୁ କହିଲେ। ରାଣୀ ବ୍ରାହ୍ମଣୀମାନଙ୍କ ଠାରୁ ସଉଦା ଆଣି ବ୍ରତ କରିବାରୁ ରାଜା ସୁସ୍ଥ ହେଲେ ଏବଂ ରାଜ୍ୟକୁ ପୁତ୍ର ସଙ୍ଗରେ ଫେରିଲେ। ଦେଖିଲେ ମନ୍ତ୍ରୀମାନେ ବିଶ୍ୱାସଘାତ କରିଛନ୍ତି, ତାଙ୍କୁ ଦଣ୍ଡିତ କଲେ। ପ୍ରଜାମାନେ ସୁଖରେ ରହିଲେ। ରାଜ୍ୟ ଶାସନ କରି ପୁଣି ରାଜା ସୁଖରେ ରହିଲେ। ସୋମନାଥ ବ୍ରତ କଥାକୁ ସମସ୍ତେ ବିଧିବିଧାନ ଦ୍ୱାରା ପାଳନ କରନ୍ତି ଓ ଶୁଣନ୍ତି। ଏ ଥିଲା ସୋମନାଥ ବ୍ରତ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।